নমস্কাৰ মূটুব চেনেল কে এম ষ্টৰফৰ সমস্ত স্বাগত জনাওঁ এমি আগক নোৱাৰ ভিডিঅ' দেখা পাই মই ইউটুব চেনেল কোনো চাবসক্ৰাইব কৰোঁ আৰু পাখেৰে বেল আইকন কু দবাই দিয়ৰ বিষয়বস্তু আপোন মানে নি আছে লোক কাহণী আৰু লোকগীত এই বিষয়বস্তুটি নেড জে আৰফ एवं एस एस पी उपयोगी है आपण मानक भल लगुले लाइक शेयर एवं सब्सक्राइब तो चलो आमे प्रथम स्टार्ट करवा लोक कहानी और लोकगीत रथम क्वेश्चे सूर्यनारायण दास लोक कहानी को केते भाग विभक्त कर सूर्यनारायण दास लोक कहानी को केते भाग विभक्त कर उत्तर है ऊंची चारि भाग रे कुंजा बिहारी दास लोक कहानी को केते भाग रे विभक्त करछंती कुंजा बिहारी दास लोक कहानी को केते भाग विभक्त कर सात भाग रे विभक्त कर छंती विश्व साहित्य रे प्रथमे के लोक कहानी संग्रह करिथले विश्व साहित्य रे प्रथमे के लोक कहानी संग्रह करिथले जैकब ग्रिम विलियम हेल्म ग्रिम ଜାକବ ଗ୍ରୀମ୍ ୱିଲିୟମ୍ ହେଲ୍ମ ଗ୍ରୀମ୍ ଯିଏକି ଜର୍ମାନର ଲୋକ ବିଶ୍ୱ ସାହିତ୍ୟରେ ପ୍ରଥମେ ଲୋକ କାହାଣୀ ସଂଗ୍ରହ କରିଥିଲେ ହାଉସ୍ ହୋଲ୍ଡ ଟେଲ୍ସ କେତେ ଖଣ୍ଡରେ ବିଭକ୍ତ ହାଉସ୍ ହୋଲ୍ଡ ଟେଲ୍ସ କେତେ ଖଣ୍ଡରେ ବିଭକ୍ତ ଆନ୍ସର ହେବ ତିନି ଖଣ୍ଡରେ ବିଭକ୍ତ ଉତ୍କଳ କାହାଣୀରେ କେତୋଟି ଗଳ୍ପ ରହିଛି ଉତ୍କଳ କାହାଣୀରେ କେତୋଟି ଗଳ୍ପ ରହିଛି ଉତ୍କଳ କାହାଣୀରେ ଏକୋଇଶଟି ଗଳ୍ପ ରହିଛି କଥା ଲହରୀରେ କେତୋଟି ଲୋକ କଥା ରହିଛି କଥା ଲହରୀରେ କେତୋଟି ଲୋକକଥା ରହିଛି ଆନ୍ସର ହେବ ପଚିଶଟି କଥା ଲହରୀ କେତେ ମସିହାରେ ରଚିତ ଓ କିଏ ଲେଖିଥିଲେ କଥା ଲହରୀ କେତେ ମସିହାରେ ରଚିତ ଓ କିଏ ଲେଖିଥିଲେ ଆନ୍ସର ହେବ ଉଣେଇଶହ ଏକମସିହାରେ ଲେଖାଯାଇଥିଲା ଓ ଲେଖିଥିଲେ ଜୈନିକା କରଣ ମହିଳା ଜୈନିକା କରଣ ମହିଳା ଡକ୍ଟର କୁଞ୍ଜ ବିହାରୀ ଦାସ ଲୋକଗଳ ସଞ୍ଚୟନରେ କେତୋଟି ଡକ୍ଟର କୁଞ୍ଜ ବିହାରୀ ଦାସ ଲୋକଗଳ ସଞ୍ଚୟନ କେତୋଟି ଗଳ୍ପ ରହିଛି ଲୋକଗଳ ସଞ୍ଚୟନରେ କେତୋଟି ଗଳ୍ପ ରହିଛି ଦୁଇଶହ ତେଇଶଟି ଗଳ୍ପ ରହିଛି ରାଧାଚରଣ ମହାପାତ୍ର ଉତ୍କଳ କାହାଣୀ ଦର୍ପଣ ପୁସ୍ତକରେ କେତୋଟି ଗଳ୍ପ ରହିଛି ରାଧାଚରଣ ମହାପାତ୍ରଙ୍କର ଉତ୍କଳ କାହାଣୀ ଦର୍ପଣ ପୁସ୍ତକରେ କେତୋଟି ଗଳ୍ପ ରହିଛି ପଚିଶଟି ଗଳ୍ପ ରହିଛି ଯାହାକି ଉଣେଇଶହ ଏକୋଇଶ ମସିହାରେ ରଚିତ ହୋଇଛି କେତୋଟି ଗଳ୍ପ ରହିଛି ପଚିଶଟି ଗଳ୍ପ ରହିଛି ଉପେନ୍ଦ୍ର ନାରାୟଣ ଉଣେଇଶହ ତେଇଶରେ ଫୋକ ଟେଲ୍ସ ଅଫ୍ ଓରିଶାରେ କେତୋଟି ଗଳ୍ପ ରହିଛି ଉପେନ୍ଦ୍ର ନାରାୟଣଙ୍କର ଉଣେଇଶହ ତେଇଶ ମସିହା ଯେ ଲେଖିଛନ୍ତି ଫୋକ ଟେଲ୍ସ ଅଫ୍ ଓରିଶାରେ କେତୋଟି ଗଳ୍ପ ରହିଛି ପନ୍ଦରଟି ଗଳ୍ପ ରହିଛି କେତୋଟି ପନ୍ଦରଟି ଗଳ୍ପ ରହିଛି କେତେ ମସିହାରେ ଇଂଲଣ୍ଡରେ ଫୋକ ଲୋର୍ ସୋସାଇଟି ପ୍ରତିଷ୍ଠା ହୋଇଥିଲା କେତେ ମସିହାରେ ଇଂଲଣ୍ଡରେ ଫୋକଲୋର୍ ସୋସାଇଟି ପ୍ରତିଷ୍ଠା ହୋଇଥିଲା ଆନ୍ସର ହେବ ଅଠରଶହ ଅଠସ୍ତରୀ ମସିହାରେ ଯାହାକି ଇଂଲଣ୍ଡରେ ଫୋକଲୋର୍ ସୋସାଇଟି ପ୍ରତିଷ୍ଠା ହୋଇଥିଲା ଲୋକଗଳର ମୌଳିକ ଉପାଦାନ କେତୋଟି କ'ଣ କ'ଣ ଲୋକଗଳର ମୌଳିକ ଉପାଦାନ କେତୋଟି କ'ଣ କ'ଣ ଆନ୍ସର ହେବ ତିନୋଟି ଟାଇପ୍ସ ମୋଟିଭ୍ ଆଉ ମର୍ଫୋଲୋଜି ଟାଇପ୍ସ୍ ମୋଟିଭ୍ ଆଉ ମର୍ଫୋଲୋଜି ଲୋକ କାହାଣୀର ବାହ୍ୟ ବା କଥାରୂପଟି କ'ଣ ଲୋକ କାହାଣୀର ବାହ୍ୟ ବା କଥାରୂପଟି କ'ଣ ଟାଇପ ଟାଇପ୍ ହେଉଛି ଲୋକ କାହାଣୀର ବାହ୍ୟ ବା କଥାରୂପ ଶ୍ରୀମତୀ ସିଏଚ୍ ବର୍ଣ୍ଣ ଶ୍ରୀମତୀ ସିଏଚ୍ ବର୍ଣ୍ଣ ସିଏଚ୍ ବର୍ଣ୍ଣ ତାଙ୍କର ଦି ହ୍ୟାଣ୍ଡବୁକ୍ ଅଫ୍ ଫୋକଲୋରରେ କେତେ ପ୍ରକାର କଥା ରୂପ ରହିଛି ଶ୍ରୀମତୀ ସିଏଚ୍ ବର୍ଣ୍ଣଙ୍କର ଦ ହ୍ୟାଣ୍ଡବୁକ୍ ଅଫ୍ ଫୋକଲୋରରେ କେତେ ପ୍ରକାର କଥା ରୂପ ରହିଛି ସତର ପ୍ରକାର ଥମ୍ସନ୍ ଓ ଆଣ୍ଟିଆନେ କେତେ ପ୍ରକାର କଥା ରୂପ କଥା କହିଛନ୍ତି ଥମ୍ସନ୍ ଓ ଆଣ୍ଟିଆନେ ଉତ୍ତର ହେବ ଆଠଟି ଆଠ ପ୍ରକାର ଲୋକ କାହାଣୀର କ୍ଷୁଦ୍ରତମ ଏକକ ଭାବେ ପ୍ରକା୍ୟକୁ କିଏ ନିର୍ଦ୍ଦିଷ୍ଟ କରିଥିଲେ ଲୋକ କାହାଣୀର କ୍ଷୁଦ୍ରତମ ଏକକ ଭାବେ ପ୍ରକା୍ୟକୁ କିଏ ନିର୍ଦ୍ଦିଷ୍ଟ କରିଥିଲେ ଆନ୍ସର ହେବ ଭିପ୍ରପ ଭିପ୍ରପ ଫୋକଲୋର୍ ଶବ୍ଦଟିର ପ୍ରଥମ ପ୍ରଚଳନ କାଳ କେତେ ମସିହା ଫୋକଲୋର୍ ଶବ୍ଦଟିର ପ୍ରଥମ ପ୍ରଚଳନ କାଳ କେତେ ମସିହା ଆନ୍ସର ହେବ ଅଠରଶହ ଛୟାଳିଶ ମସିହା ଅଠରଶହ ଛୟାଳିଶ ଲୋକ କାହାଣୀରେ ଭାବସାରର ଭୂମିକା କ'ଣ ଲୋକ କାହାଣୀରେ ଭାବସାରର ଭୂମିକା କ'ଣ ଆନ୍ସର ହେବ ବିସ୍ମୟ ଓ କୌତୁହଳ ସୃଷ୍ଟି କରିବା ବିସ୍ମୟ ଓ କୌତୁହଳ ସୃଷ୍ଟି କରିବା ପ୍ରକାର୍ଯ୍ୟର ମୂଳ ଧର୍ମ କ'ଣ ପ୍ରକାର୍ୟର ମୂଳ ଧର୍ମ କ'ଣ ଆନ୍ସର ହେବ ସ୍ଥିରତା ସ୍ଥିରତା ହେଉଛି ପ୍ରକାଶର ମୂଳ ଧର୍ମ ଫୋକଲୋର୍ ଶବ୍ଦଟି ପ୍ରଥମେ କି କିଏ ପ୍ରୟୋଗ କରିଥିଲେ ଫୋକଲୋର୍ ଶବ୍ଦଟି ପ୍ରଥମେ କିଏ ପ୍ରୟୋଗ କରିଥିଲେ ୱିଲିୟମ ଜେ ଥମସ୍ ୱିଲିୟମ୍ ଜେ ଥମସ୍ ପ୍ରଥମେ ଫୋକଲୋର୍ ଶବ୍ଦକୁ ପ୍ରୟୋଗ କରିଥିଲେ ଲକ୍ଷ୍ମୀ ଲକ୍ଷ୍ମୀ ନାରାୟଣ ସାହୁଙ୍କ ଗାନ୍ଧର୍ବିକା ଶତ ଦଳ ଏକ କ'ଣ

ଥାମ୍ସନ୍ଙ୍କ ମତରେ ମୋଟିପ୍ କେତେ ପ୍ରକାରର ମୋଟିପ୍ କେତେ ପ୍ରକାରର ତେଇଶ ପ୍ରକାରର ଦେବୀ ମାସ କେଉଁ ମାସକୁ କୁହାଯାଏ ଦେବୀ ମାସ ଦେବୀ ମାସ ଆଶୂନ୍ୟ ମାସକୁ କୁହାଯାଏ ଦେବୀ ମାସ ଘୁମୁରା ନୃତ୍ୟ କେଉଁଠି ଦେଖାଯାଏ ଘୁମୁରା ନୃତ୍ୟ କଳାହାଣ୍ଡିରେ ଦେଖାଯାଏ ଲୋକ କାହାଣୀର କ୍ଷୁଦ୍ରତମ ଏକକୁ ଭ୍ଲାଦିମିର୍ ପ୍ରଭ୍ କେଉଁ ନାମରେ ଚିହ୍ନିତ କରିଛନ୍ତି ଲୋକ କାହାଣୀର ক্ষুদ্ৰতম এক ভ্লদিমি প্ৰব কে নামেৰে চিন্তিত কৰি ফংচন নামেৰে লোক বা ফক শব্দ কু বক অৰ্থে প্ৰথমে কি ব্যৱহাৰ কৰিলে লোক বা ফক শব্দক ব্য়পক অৰ্থ প্ৰথমে কি ব্যৱহাৰ কৰিলে হাডাৰ আনচাৰ হ'ব হাডাৰ লোকগীতক লোক বেদ বুলি কি নামিত কৰি লোকগীতক লোক বেদ বুলি কি নামিত কৰি ପୁଞ୍ଜାବିହାରୀ ଦାସ ଲୋକଗୀତକୁ ଲୋକବେଦ ବୋଲି ନାମିତ କରିଛନ୍ତି କୁକମିନା ଲୋକ ସାହିତ୍ୟର କେଉଁ ବିଭାଗ ସହିତ ଜଡ଼ିତ କୁକ ମୀନା କୁକମିନା ଲୋକ ସାହିତ୍ୟର କେଉଁ ବିଭାଗ ସହିତ ଜଡ଼ିତ ହେବ ଶିଶୁ ଗୀତ ଭାରତବର୍ଷର ପ୍ରଥମ ଲୋକଗୀତ ସଂକଳନର ନାମ କ'ଣ ଭାରତବର୍ଷର ପ୍ରଥମ ଲୋକଗୀତ ସଂକଳନର ନାମ କ'ଣ ଦକ୍ଷିଣ ଭାରତୀୟ ଲୋକଗୀତ ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ ତାହାକୁ ଲୋକ ସାହିତ୍ୟ ବୋଲି କିଏ କହିଛନ୍ତି ଯେଉଁ ସାହିତ୍ୟ ଲୋକ ଗ୍ରାହ୍ୟ ତାହାକୁ ଲୋକ ସାହିତ୍ୟ ବୋଲି କିଏ କହିଛନ୍ତି ଏନ୍ଥର ହେବ ରବୀନ୍ଦ୍ରନାଥ ସାହୁ ରବୀନ୍ଦ୍ରନାଥ ସାହୁ ଜାତକ କଥାରେ ସଙ୍କଳିତ ଲୋକଗଳ ଗୁଡ଼ିକ କେଉଁ ସମୟର जकुडिक के समयर अनुसार हे बौद्धुग समय बौद्धयुग समय कि अपरिवर्तन कि अपरिवर्तनीय मोटिभ हौ चु अपर अब्जर्भेसन अन् पपुलर आन्टिक्युटिज अब्जर्भेसन अन् पपुलर आन्टिक्युटिज पुस्तक पुस्तक

দুই প্ৰকাৰ গোটেই হ'ব ফৰ্মুলা টেলছ আ গোটেই হ'ব কমুলেটিভ টেলছ ফৰ্মুলা টেলছ আৰু কমুলেটিভ টেলছ লোকগীতক কি তিনি ভাগৰ বিভক্ত কৰি লোকগীত কি তিনি ভাগৰে বিভক্ত যিয়ে কি বৃন্দাবন চন্দ্ৰ আচাৰ্য লিখিছে লোকগীতকু তিনি ভাগৰে গোটেই হ'ব সামাজিক শিক্ষাৎক ধাৰ্মিক এই তিনি ভাগ বিভক্ত কৰি লোকগীত সামাজিক শিক্ষা ধাৰ্মিক कुंजा बिहारी दास लोकरीतो केते बार व्यक्त करथनी कुंजा बिहारी दास लोकरीतो को केते बार व्यक्त करथनी चारि भाग रे व्यक्त करथनी यूरोपियन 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 टेल्स अमंग द नॉर्थ अमेरिकन इंडियन इन यूरोपियन टेल्स अमंग দ নর্থ আমেরিকান ইন্ডিয়ান গবেষণা গ্রন্থটি কাহার ক্ষতি লোকগীত লোক কাহানি কোশ্চেন নেকসট ক্লাস রে আছে লোকগীত লোক কাহানি কোশ্চেন আপন মানুষ নিয়ে আসিবি আপন মানুষ ভাল লাগুলে লাইক সেয়ার নেক্সট ক্লাস রে “ outud nua th de kaava.